କରୋନା କାଳରେ ହରିୟାଣାକୁ ମିଳିଲା ବଳ, ପୁଣି ଆଗକୁ ଆସିଲା ଷ୍ଟିଲ୍ ଓ ପେଟ୍ରୋଲିୟମ ବିଭାଗ। ପାନିପତରେ 500 ବେଡ୍ ହସ୍ପିଟାଲ ସହ ଅକ୍ସିଜେନ୍ ପ୍ଲାଣ୍ଟ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଗୁରୁ ତେଜ ବାହାଦୁର ସଞ୍ଜୀବନୀ ହସ୍ପିଟାଲ ଏବେ ଲୋକଙ୍କ ସେବାରେ। ଷ୍ଟିଲ୍ ପାଇପ୍ଲାଇନ୍ ଜରିଆରେ ଇଣ୍ଡିଆନ୍ ଅଏଲ୍ ସଞ୍ଜୀବନୀ ହସ୍ପିଟାଲକୁ 15 ମେଟ୍ରିକ୍ ଟନ୍ ଗ୍ୟାସୀୟ ଅମ୍ଳଜାନ ଯୋଗାଇବ। ଏ ସେବା ସମ୍ପୂର୍ଣ୍ଣ ମାଗଣା ରହିବ। ହସ୍ପିଟାଲରେ ଥିବା ଉଭୟ 500 ଅସ୍ଥାୟୀ ବେଡ୍ରେ ରହିବ ଅକ୍ସିଜେନ୍ ସଂଯୋଗ। ଡାକ୍ତରଙ୍କ ପାଇଁ ହସ୍ପିଟାଲ ନିକଟ ହୋଟେଲରେ 6 ମାସ ପର୍ଯ୍ୟନ୍ତ ରହିବାର ସୁବିଧା କରିଛି ଆଇଓସିଏଲ୍। ବିପିସିଏଲ୍ ପ୍ରତିଦିନ 10 ଟନ୍ ଗ୍ୟାସୀୟ ଅମ୍ଳଜାନ ଉତ୍ପାଦନ କରିବ, ଯାହାକି କୋଚି ରିଫାଇନାରୀ ନିକଟରେ ହେବାକୁ ଥିବା 1000 ବେଡ୍ ବିଶିଷ୍ଟ କୋଭିଡ୍ ହସ୍ପିଟାଲକୁ ଅମ୍ଳଜାନ ଓ ପାଣି ଯୋଗାଇବ। ଚେନ୍ନାଇ ଓ ଭଟିଣ୍ଡାରେ ମଧ୍ୟ 200 ଓ 100 ବେଡ୍ ଥିବା କୋଭିଡ୍ ହସ୍ପିଟାଲକୁ ସବୁ ସୁବିଧା ଯୋଗାଇ ଦେବ ଆଇଓସିଏଲ୍। ଏଠିକାର ନାଗରିକମାନଙ୍କୁ ତାର ଫାଇଦା ମିଳିବ, କାରଣ ହରିୟାଣା ବି ଗୋଟିଏ ପ୍ରତିଦିନ 9 ରୁ 13 ହଜାର ପର୍ଯ୍ୟନ୍ତ ପଜିଟିଭ ହେଉଥିବାର ରାଜ୍ୟ ଆଜି ବି ଅଛି। ଆଜି 9 ହଜାର ଏଠି ହେଇଛି, କିଛିଦିନ ପୂର୍ବେ ଏଠି 13-14 ହଜାର ହେଉଥିଲା। ତେଣୁ ଇଏ ଗୋଟିଏ ସମ୍ବେଦନଶୀଳ ରାଜ୍ୟ, ଏଠି ଅକ୍ସିଜେନ୍ ବେଡ଼୍ର ଆବଶ୍ୟକତା ଅଧିକା ଥିଲା। ଦିଲ୍ଲୀର ପ୍ରେସର ବି ହରିୟାଣା ଉପରେ ଥିଲା, ତାକୁ ଧ୍ୟାନ ରଖିକି ଏଠିକାର ଯେଉଁ ହସ୍ପିଟାଲ, ଆଜି 2ଟି ହସ୍ପିଟାଲ ଏଠି ଆରମ୍ଭ କରାଗଲା, ହିସାର ଆଉ ପାନିପଥରେ। 2ଟି ଯାକର ଲାଭ ସାମୂହିକ ଭାବେ ଦେଶକୁ ମିଳିବ। और यहाँ बनाए जाएंगे ताकि कुछ स्पेशलिस्ट डॉक्टर्स इमरजेंसी में जिनको रहना पड़ता है वो दूर जाके ना रहे, तो उनको किसी दिन कोई रहेगा, किसी दिन कोई रहेगा, तो एक 5 हट्स रेजिडेंशियल और बना दी जाए ताकि इन डॉक्टर्स में से जिनकी बहुत आवश्यकता हो, दिन रात में जिनको रहना हो, वहाँ उनको रोका जा सकता है। प्रधानमंत्री नरेंद्र मोदी के नेतृत्व में स्टील और पेट्रोलियम विभाग सर्वदा सहाय आगक आसी भारत कोरोना महामारी लड़ाई में साजिश आउ एक योद्धा। ଦେଶରେ ଦିନକୁ ଉତ୍ପାଦନ ହେଉଛି ପ୍ରାୟ 10 ହଜାର ମେଟ୍ରିକ୍ ଟନ୍ ଅକ୍ସିଜେନ୍, ତା ମଧ୍ୟରୁ ଷ୍ଟିଲ୍ ଓ ଅଏଲ୍ ରିଫାଇନାରୀ ପ୍ରାୟ 6650 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଉଛି। ଦେଶରେ ତରଳ ଅମ୍ଳଜାନର ଉତ୍ପାଦନକୁ ବଢ଼ାଇବାକୁ ଉଭୟ ପ୍ରାଇଭେଟ୍ ଓ ସରକାରୀ ଷ୍ଟିଲ୍ ପ୍ଲାଣ୍ଟ ନିଜର ପୁରା ଜୋର ଲଗାଉଛନ୍ତି। ସେଲ୍, ରାଷ୍ଟ୍ରୀୟ ଇସ୍ପାତ ନିଗମ, ଟାଟା ଷ୍ଟିଲ୍, ଆର୍ସେଲର୍ ମିତଲ, ଜେଏସ୍ପିଏଲ୍ ଓ ଅନ୍ୟ ଷ୍ଟିଲ୍ ପ୍ଲାଣ୍ଟ ଉତ୍ପାଦନ ବଢ଼ାଇଛନ୍ତି। ଏପ୍ରିଲ 1ରେ ଦିନକୁ 538 ମେଟ୍ରିକ୍ ଟନ୍ ଉତ୍ପାଦନରୁ ବର୍ତ୍ତମାନ 4473 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ମେଡିକାଲ ଅକ୍ସିଜେନ୍କୁ ଆହୁରି ଅଧିକ ବଢ଼ାଇବାକୁ ସାରା ଦେଶରେ 13 PSA ଅକ୍ସିଜେନ୍ ପ୍ଲାଣ୍ଟ, 100ରୁ ଅଧିକ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ କରିବେ। କେବଳ ONGC 1 ଲକ୍ଷରୁ ଅଧିକ ଅକ୍ସିଜେନ୍ କଣ୍ଟେନର ଉତ୍ପାଦନ କରୁଛି। ଭାରତ ସରକାର ପ୍ରତିବଦ୍ଧ ଅଛନ୍ତି ଦେଶରେ ଅକ୍ସିଜେନ୍ ସପ୍ଲାଇ ଚେନ୍କୁ ନିରନ୍ତର ଭାବେ ଜାରି ରଖିବା ପାଇଁ। ଅପ୍ରିଲ ପ୍ରଥମ ସପ୍ତାହରେ ଦେଶର ଅକ୍ସିଜେନ୍ର ଆବଶ୍ୟକତା 1300 ମେଟ୍ରିକ୍ ଟନ୍ ଥିଲା, ଆଜି ସେଇଟା ବଢ଼ିକି 10 ହଜାର ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଲିକ୍ୱିଡ୍ ମେଡ଼ିକାଲ ଅକ୍ସିଜେନ୍ ଆଜି ଦେଶର ସବୁ ରାଜ୍ୟକୁ ଉପଲବ୍ଧ କରାଯାଉଛି। ଷ୍ଟିଲ୍ ସେକ୍ଟର, ପେଟ୍ରୋଲିୟମ ସେକ୍ଟର ୟାକୁ ଦାୟିତ୍ୱ ନେଇଛନ୍ତି। ଅନ୍ୟାନ୍ୟ ଔଦ୍ୟୋଗିକ ସମୂହ ବି ନିଜର ଉତ୍ପାଦନକୁ ସୀମିତ କରିକି ଦାୟିତ୍ୱ ନେଇଛନ୍ତି। ପରିବହନର ସୁବ୍ୟବସ୍ଥା କରାଯାଇଛି। ବିଦେଶରୁ 13 ହଜାର ମେଟ୍ରିକ୍ ଟନ୍ ଇମ୍ପୋର୍ଟ କରିବାର ଚୁକ୍ତି ବି କରାଯାଇ ସାରିଲାଣି, ତା'ର ପ୍ରଥମ କ୍ଷେପ ବି ଆସିବା ଆରମ୍ଭ କଲାଣି। ତା ଛାଡ଼ିକି ଆଜି ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ାଗଲା, ଯେଉଁ ଅଞ୍ଚଳରେ କାରଖାନା ଅଛି ସେଠି ଗ୍ୟାସିୟସ୍ ଅକ୍ସିଜେନ୍ ଉପଲବ୍ଧ ବି ହୁଏ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ଦେଶବାସୀଙ୍କ ନିଶ୍ୱାସ ଓ ବଳ ସାଜିଛି ଷ୍ଟିଲ୍ ଓ ପେଟ୍ରୋଲିୟମ ବିଭାଗ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।